ଖରା ଦିନର ତିର୍ପଣ ଖରା କାମ କବାରୁ ଫିରବେ ଆଉ ଏନ୍ତା ତୁନ୍ ଟିକେ ଆର୍ ଭାତ ଟିକେ ହେଇଗଲେ ସବୁ ଭାତ ଗର୍ଷ ଗର୍ଷ ପଶିଯିବା। ଇଟା ହଉଛେ ଭେଣି ଖଟା, ଆମର ଆଡ଼େ କିଏ କିଏ ଭେଣି ଅଖନି ବି ବୋଲସନ୍। ଇଥି ବେସାର କଡ଼ି ଆଉ ଟମାଟୋ ଭେଣି ମିଶେଇକିରି ମୁଁ ଏଇଟା ବନେଇଛେ। ଜୁହାର, ସ୍ୱାଗତ କରୁଛେ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନ୍ର ଆର୍ ଗୋଟେ ନୂଆ ଭିଡ଼ିଓକେ। ଆଉ ଚାଲୁନ ଆଜି ଦେଖମା ଭେଣ୍ଡି ଅଖନି, ଭେଣ୍ଡି ଅକନି କି ଭେଣ୍ଡି ଖଟା, ଯାହା ବି ଆପଣ କହିପାରନ୍। ସେଥିର୍ଲାଗି ପହିଲା ଜିନିଷ୍ ଦରକାର ଆମକୁ ଗ୍ରାଇଣ୍ଡର୍ର ସାନ୍ ଜାର୍ ଅର୍ ଶିଳ୍ପା। ସେଥି ପକାବେ ଟିକେ ସୋରିଷ, ଗୋଟେ ମିର୍ଚା, ତିନ ଚାର କୋଲ ଲେସୁନ, ଏଟାକେ ଏବେ କରିଦେମା ଗ୍ରାଇଣ୍ଡ। ଡେକ୍ଚି କରେଇ ଯାଇଁଥି ରାନ୍ଧିବେ ସେଟାକେ ଚୁଇଲ ଉପରେ ବସେଇଦେବେ ଆର୍ ସେଥି ତେଲ ଟିକେ ପହିଲା ପକେଇଦେବେ। ତେଲଟା ଗରମ ହେଇ ଆଇଲାନ, ଇଥି ଏବେ ଟିକେ ସୋରିଷ ଆମେ ପକେଇଦେମା। ସୋରିଷ ମାନେ ଚଡ଼ଚଡ଼େଇକିରି ଫୁଟିଲେ ନ ଏହେଦେ କାଁ କର୍ମା, ସୁରୁସୁରି କରି ଯେନ୍ ଭେଣ୍ଡିମାନେ କାଟିଥିମା ସେଟାକେ ଇଥି ପକେଇଦେମା। ଏବେ କାମ ହଉଛେ ଇଟାକେ ଭାଜମା। ଭାଜମା ଇଥିର୍ ଲାଗି କି ଇଟା ଇଥି ଟିକେ ଭାଜି ହେଇକିରି ସିଝିଯିବା, ବୋଇଲେ ଆମର୍ ଯେନ୍ ଖଟା ବନଉଛୁଁ ସେଟା ଲାଲୁଆ ଲାଲୁଆ ନେଇ ଲାଗେ। କଞ୍ଚା ପକାଲେ କାଁ ହେବା, ସେଟା ଲାଲୁଆ ଲାଲୁଆ ଲାଗ୍ବା, ସେଥିର୍ଲାଗି ଟିକେ ଭାଜିଦେମା। ଇଥି ଟିକେ ପକାମା ହଲ୍ଦି। ହଲ୍ଦି ପକେଇ ସାରିଲେ ଇଟାକେ ଟିକେ ଗୁଲେଇ ଦେମା ଆର୍ ଇଟାକେ ଏନ୍ତା ଏକା ସିମ୍ଥି ଛାଡ଼ିଦେମା। ବନେ ଟିକେ ଭାଜି ହେଇଗଲାନ, ଏବେ ଇଥି କାଁ କର୍ମା ଆମେ ନୁନ୍ ଟିକେ ଦେଇଦେମା। ମୁଲୁ ନୁନ୍ ଦେଇଦେଲେ କାଁ ହେବା, ଭେଣିରୁ ପାନ୍ ବାହାରି ବସ୍ବା ଆର୍ ସେଟା ଫେର୍ ଲାଲୁଆ ହେଇଯିବା। ହେଥିର୍ଲାଗି ଯେତେବେଲେ ଭେଣି ଭାଜ୍ବେ କି ଭେଣିର ଆଇଟମ୍ କିଛି କର୍ବେ, ମୁଲୁ ନୁନ୍ ନି ଦେବେ, ଲାଷ୍ଟ ଲାଷ୍ଟ ଆବେଲେ ନୁନ୍ ଦେବେ, ବୋଇଲେ ସେଟା ବଢ଼ିଆ କରି ସିଝିଯିବା ଆଉ ତା ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ବା। ଆମର୍ଟା ବି ଆର୍ ଟିକେ ପରେ ଇଟା ପୁରା ଭାଜି ହେଇଯିବା। ଦେଖୁନ୍, ଆମର୍ ଭେଣ୍ଡିଟା ପୁରା ସିଝି ବି ଗଲାନ ଆଉ ପୁରା ଭାଜି ବି ହେଇଗଲାନ। ଏବେ ଆମର୍ କାମ ହେଲା ଇତାକେ ଗୋଟେ ଅଲଗା ପ୍ଲେଟ୍ରେ କି ଗିନାରେ କାଢ଼ି ଆନ୍ମା। ସୋରିଷମାନେ ଯେନ୍ ଅଛେ ହେଟାକେ ବି ବିଲକୁଲ ନି ଛାଡ଼ବେ, ସୋରିଷମାନଙ୍କୁ ବି ସବୁ ସ୍ୱାଟି ଆନ୍ବେ ନିଜର ପ୍ଲେଟ୍କେ। ଏବେ କରେଇ ପୁରା ସାଫ୍ ହେଇଗଲାନ, ଇଥି ଆର୍ ଘାଏ ତେଲ ଦେମା। ଏହେଦେ ଟାଇମ୍ ଅଛେ ଆମେ ବନାମା ଆମର୍ ଖଟାଟା, ବୋଲେ ଇଥି ଆର୍ ଟିକେ ତେଲ ଲାଗ୍ବା। ତେଲଟା ଆମର୍ ତାତି ହେଇ ଆଇଲାନ। ମୋତେ ଭେଣି ଅକ୍ନିରେ କଡ଼ି ବହୁତ ଭଲ ଲାଗ୍ସି, ତ ମୁଇଁ ଟିକେ ପକେଇ ଦଉଛେ କଡ଼ି। ଆପଣଙ୍କୁ ଭଲ ନି ଲାଗେ ତ ନି ପକାଲେ ବି ଚଲ୍ବା। ତ ଏବେ ପକାବାର ଟାଇମ୍ ଅଛେ ଟମାଟୋ। ଆପଣ ଡାଇରେକ୍ଟ ସେଥି ଟମାଟୋ ପକେଇ ଦେବେ ଆଉ କଡ଼ିକେ ନାଇଁ ପକାବେ, ବୋଇଲେ ବି ଚଲ୍ବା। ଯାହାକେ ଭଲ ଲାଗ୍ସି ପକାବେ, ନି ଭଲ ଲାଗେ ବୋଲେ ନି ପକାବେ। ଏବେ ହଉଛେ ଟାଇମ୍ ମସଲା ଗୁଣୁଗୁଣା ପକାବାର। ପହିଲା ପକାଲି ଇଟା ନୁନ୍, ଯେହେତୁ ମୋର ଟମାଟୋ ବଡ଼ା ଖଟା ଅଛେ ହେଥିର୍ଲାଗି ମୁଇଁ ନୁନ୍ ଟିକେ ଅଧିକା ପକଉଛେ। ତାର୍ପରେ ପକାଲି ଇଟା ମିର୍ଚା ଗୁଣ, ତାର୍ ବାଦ ପକାମା ଟିକେ ହଲ୍ଦି। ଏବେ ଇତାକେ ଗୁଲେଇ ଗୁଲା କରି ଛାଡ଼ିଦେମା ଟିକେ ସିଝବାର୍ ଲାଗି। ଦେଖିପାରୁଥିବେ ଇଟା ପୁରା ସିଝିଗଲାନ। ଏବେ ସମୟ ହଉଛେ ଇଥି ପକାମା ଆମର୍ ବେସାର, ଯେନ୍ଟାକି ଷ୍ଟାର୍ଟିଂରୁ ଆମେ ବାଟିଥିଲା ଆର୍ ମୁଇଁ ଆପଣଙ୍କୁ ଦେଖେଇଥିଲି। ବେସାର୍ଥି ଦେଇଦେମା ଟିକେ ପାନ୍, ଆର୍ ଇତାକେ ଭଲ ଭାବେ ମିଶେଇ ଗୁଲେଇ ଦେମା। ନୁନ୍, ମିର୍ଚା, ହଲ୍ଦି ଗୁଣ୍ ସବୁ ଆଗରୁ ଆମେ ଦେଇଦେଇଛୁଁ, ଏହେଦେ ଆଉ କିଛି ନେଇ ଲାଗେନ। ଇଥିରେ ପାନ୍ ଯେନ୍ ପଡ଼ିଛେ ଇତାକେ ଏହେଦେ ଖାଲି ଆମେ ଟିକେ ଫୁଟ୍ବାକେ ଦେମା, ବୋଇଲେ ସେ ବେସାରଟେ କାଣା ହେବା, ଫୁଟିଯିବା ଆଉ ଭଲସେ ସିଝିଯିବା। ଆଉ ଜହ ଇତାକେ ଯଦି ଭାଜି ଭୁଜା ଦେମା ବେଲେ ବେସାରଟା ପିତା ଲାଗ୍ବା, ହେଥିର୍ଲାଗି ଟିକେ ଧ୍ୟାନ ଦେଇକରି କର୍ବେ। ଆର୍ ଟିକେ ପାନ୍ ଇଥିରେ ଦେଇଦେଲି ନ, ଆର୍ ଏବେ ଇତାକେ ଆମେ ଫୁଟ୍ବାର୍ ଲାଗି ଛାଡ଼ିଦେଉନ। ପାଞ୍ଚ ମିନିଟ୍ ପରେ ବେସାରଟା ପୁରା ସିଝିକିରି ଫୁଟିଗଲାନ, ଆର୍ ଏବେ ଇଥି ପକାମା ଆମର୍ ଯେନ୍ ଭେଣି ଭାଜିକିରି ରଖିଥିଲା। ଆଉ ଇତାକେ ଟିକେ ମିଶେଇଦେମା ଆଉ ଫେର୍ ଥରେ ଇତାକେ ଛାଡ଼ିଦେମା ପାଞ୍ଚ ମିନିଟ୍ ସିଝିଯିବାର୍ ଲାଗି।
ଫୁଟିକିରି ପାଣି ଟିକେ କମିଗଲାନ, ଝୋଲ ଝୋଲ ନି ହେଲେ ଭଲ୍ ନି ଲାଗେ, ହେଥିର୍ଲାଗି ଇଥି ଆଉ ଟିକେ ପାଣି ଦେଇଦେବେ ଆଉ ଇତାକେ ଭଲ୍ସେ ଫୁଟ୍ବାର୍ ଲାଗି ଟିକେ ଛାଡ଼ିଦେବେ, ବୋଇଲେ ଯେନ୍ ଟିକେ ଭେଣ୍ଡି କଞ୍ଚା ରହିଯାଇଥିବା ସେଟା ବି ଭଲ୍ସେ ସିଝିଯିବା। ଇତାକେ ଆପଣମାନେ ଗରମ ଭାତ ସାଙ୍ଗେ ମସ୍ତ ଖାଇପାରବେ ଆଉ ଇତାର ମଜା ନେଇପାରବେ। ଏନ୍ତା ସବୁ ଦେଶୀ ବିଦେଶୀ ଖାନାମାନେ ଦେଖ୍ବାର୍ ଲାଗି ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ଯେନ୍ମାନେ ନୂଆ ଆସିଛନ୍ ସବସ୍କ୍ରାଇବ୍ କରୁନ୍, ଲାଇକ୍ଟେ କରିଦେବେ, ମୂଲୁଶେଷ ମୋର ଭିଡ଼ିଓ ଦେଖିଲେ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ।